ମୋର ବୋଇଲେ ବେଶୀ ଦିନ ହେଲା ମୁଁ ଦେଖିନଥିଲି ତ ପୁଅକୁ ଏବେ ଦେଖିଲି ଜେଲ୍ରୁ ବାହାରିବାରୁ ସେମାନେ ବହୁତ ତା ପିଲାମାନେ ସବୁ ତାକୁ ସହାୟ ହେଇକିରି ଯେଉଁ ସାହାଯ୍ୟ କରିକି ଆସିଛନ୍ତି ମୁଁ ନିଜକୁ ଟିକେ ଗର୍ବ ଅନୁଭବ କରୁଛି। ଆଜ୍ଞା ମୋ ଗରିବ ଲୋକ ମୁଁ କ'ଣ ଜାଣିଛି, ପିଲା ଲୋକ ତ ସେ ରାଗରେ ଘରୁ ବାହାରି ପଡ଼ିଲା ବାହାରି ପଡ଼ିଲା ଆଉ ମୁଁ କ'ଣ କରିବି, ମୋର 3 ନାହିଁ କି 5 ନାହିଁ, ସେ ଗୋଟା ଗାଗା ମୋର ଆଖି ହେଲା ସେ କେଉଁଠି ଭଲରେ ଅଛି ବୋଲେ ମୋତେ ଏତିକି ଟିକେ ଆନନ୍ଦ, ସେ କେଉଁଠି ଦୁଃଖ ପାଇଲା ବୋଲେ ମୋର ଏତିକି ଦୁଃଖ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କ୍ଷମା ମାଗୁଛି, ସେ କେମିତି ଟିକେ ଭଲରେ ରହିବ, ଭଲ ଭାଗରେ ତାକୁ ନିଅନ୍ତୁ, ସେ ଭଲରେ ଅଛି ବୋଲି ଶୁଣିଲେ ମୁଁ ତ ବାପା ମୋର ବାପା ମା ଆମେ ମନଟା ଟିକେ ଖୁସି। ଆଉ ତାର କି ଖାଇବାର ନା ପିଇବାର ନା ଘର ନା ଦୁଆର ନା ଚା ଛାଣିବାର କନା ଟିକେ ପିନ୍ଧିଛି ମୋ ପିଲା, ମୁଁ ଆଉ କହିପାରୁନି, ମୋ ଆତ୍ମା ଜଳୁଛି ଆଜ୍ଞା, ମୁଁ କ'ଣ କହିବି, ମୋର ଧନ ନାହିଁ ଆଉ କିଛି ନାହିଁ, ସବୁ ସେ ଉଠାଗ ଥିଲା, ମୁଁ ସହିପାରୁନି, ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି, ତାକୁ ଟିକେ ସମସ୍ତେ ଦୟା କରନ୍ତୁ, ଆପଣଙ୍କର ପୁଅ ଭୁଲ ହେଲେ କ'ଣ କରିବେ।